ହାରିଗଲେ କୋଟିପତି, ଜିତିଲେ ଚାଷୀ, ଆଦିବାସୀ, ଗରିବ ପ୍ରାର୍ଥୀ। ମାତ୍ର 15,000 ଟଙ୍କାରେ ଲୋକଙ୍କ ଆସ୍ଥା, ବିଶ୍ୱାସ, ସମ୍ପର୍କ ଆଗରେ ଟଙ୍କା, କଳ, କୌଶଳ, ବଳ କିପରି ତୁଚ୍ଛା ହୋଇଯାଏ, ଆସନ୍ତୁ ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲିଙ୍କ ଠାରୁ ଜାଣିବା। ଛାତ୍ର ଜୀବନରୁ ମୁଁ ଲୋକଙ୍କ ସମସ୍ୟା ସହିତ ଥିଲି ଆଉ ବିଭିନ୍ନ ଛାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ମୋତେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ଏ ଜୟଯୁକ୍ତ ହେଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏଇଟା ହିଁ ଆଜି ଗଣତନ୍ତ୍ର ଗୋଟେ ନୂଆ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି ସାରା ଭାରତବର୍ଷରେ। ଏଟା ହେଉଛି ବାବା ସାହେବଙ୍କର ଅବଦାନ। ଆନ୍ଦୋଳନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜନ ଆନ୍ଦୋଳନରେ କାମ କରୁଥିଲି। ବିଭିନ୍ନ ଅଞ୍ଚଳର ସ୍ୱାର୍ଥ ପାଇଁ, ଟ୍ରାଇବାଲ ରାଇଟ୍, ଜଙ୍ଗଲ ଜମି ଅଧିକାର। ଯେଉଁ ନିଜ ବୁଥ୍ କଥା, ଏବେ ଆପଣଙ୍କର ବୁଥ୍ ଯେଉଁ ମାନେ ମେଣ୍ଟେନ୍ କଥା କି ବୁଥ୍ ଯେଉଁ ଯାହା ମିନିମମ୍ ଯାହା ଖର୍ଚ୍ଚ, ଲିଫଲେଟ୍ ମାରିବା, ପୋଷ୍ଟର କରିବା, ସେଗୁଡ଼ାକ ଯାହାର ଗାଁର ବୁଥ୍ ସେ ଜଗିଲେ, ଯାହାର ପଞ୍ଚାୟତର ବୁଥ୍ ସେମାନେ ଜଗିଲେ। ଯେଉଁ ପଇସା ଆସୁଛି ଆଦିବାସୀମାନଙ୍କ ବିକାଶ, ଅଞ୍ଚଳର ବିକାଶ ପାଇଁ, ସେଇଟା ଲୋକଙ୍କ କାମରେ ଆସୁନି। ପଲିସି ଯେଉଁ ଯୋଜନା ଯୋଜନା ରହିଯାଉଛି। ସୋସିଆଲ ଆକ୍ଟିଭିଟିସ୍ କରିଛନ୍ତି। ଜନ ଇସ୍ତାହାର ହେବାର ଆବଶ୍ୟକତା ରହିଛି, ଯେହେତୁ ଲୋକଙ୍କ ଇସ୍ତାହାର ଗୋଟିଏ ଦଳ ଇସ୍ତାହାର, ଦଳ ଇସ୍ତାହାର ଦଳକୁ ନେଇ ଚାଲିଛି। କିନ୍ତୁ ଲୋକ ଯେଉଁ ଜନ ଇସ୍ତାହାର ହିସାବରେ ଆମେ କାମ କରିବୁ ଏବଂ ଲୋକଙ୍କ ସମସ୍ୟା କେମିତି ସରକାର ପାଖରେ ଉପସ୍ଥାପନ କରି ଆଗାମୀ ଦିନରେ କୃଷି କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଆମେ ଜୋରଜାର ସରକାର ଉପସ୍ଥାପନ କରିବୁ ଆଉ ତା'ର ସ୍ଥାୟୀ ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଓଡ଼ିଶାର ରାୟଗଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ଏକମାତ୍ର ସ୍ୱାଧୀନ ବିଧାୟକ ନିର୍ବାଚିତ ହୋଇଛନ୍ତି। ସମସ୍ତ ରାଜନୈତିକ ଦଳକୁ ଚକମା ଦେଇ ସଂଘର୍ଷପୂର୍ଣ୍ଣ ଜୀବନ ଜୀଇବା ଭିତରେ କିଭଳି ଭାବରେ ନେତୃତ୍ୱ ନେଇ ହୁଏ, ଲୋକଙ୍କ ନେତା ହୋଇ ହୁଏ, ବିନା ଟଙ୍କାରେ ସଫଳତା କେମିତି ପାଇ ହୁଏ, ନୀତିଶ୍ରେଷ୍ଠ ରାଜନୀତିରେ ଆଜି ବି ବଞ୍ଚି ରହିଛି ନୀତି ଓ ଆଦର୍ଶ, ତାର ବିରଳ ଉଦାହରଣ ହେଉଛନ୍ତି ଶ୍ରୀଯୁକ୍ତ ବିଧାୟକ ମକରନ୍ଦ ମୁଦୁଲି। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା।